ଟିକାକରଣ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର? ଏନେଇ 11 ତାରିଖ ଅର୍ଥାତ୍ ସୋମବାର ଅପରାହ୍ନ 4 ସମୟରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଅନୁମତି ମିଳିବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଟିକାକରଣ ପ୍ରସ୍ତୁତି ସହ କୋଭିଡ୍ ସ୍ଥିତି କ'ଣ ତାହାକୁ ନେଇ ହେବ ଆଲୋଚନା। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଲକ୍ଡାଉନ୍ ପରଠାରୁ 6 ଥର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ସମ୍ପର୍କିତ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଥାନ୍ତି ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ଅଧିକ ଅପଡେଟ୍ କ'ଣ ରହୁଛି ଏନେଇ? ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ରହିଛି ଏବଂ ବଡ କଥା ହେଉଛି ଯେ ଯେହେତୁ କୋଭିଡ କଟକଣା ଭିତରେ ସଫଳତା ସହ ଦେଶ ଆଗକୁ ଆଗେଇଛି ଏବଂ ଟିକାକରଣ ଉପରେ ପ୍ରଥମ ଦେଶ ହିସାବରେ ଅନେକ ଦେଶକୁ ଟିକା ଦେବାକୁ ଯାଉଛି, ପାଖାପାଖି 200 ଦେଶକୁ ଟିକା ଦେବା ପାଇଁ ଏହା ଭିତରେ ଯୋଜନା କରାହଉଛି। ପ୍ରଥମେ ଭାରତର ପ୍ରତ୍ୟେକ ଲୋକ ପାଖରେ ଟିକା ପହଞ୍ଚିବ ଏବଂ ତାପର ସମୟରେ ଅନ୍ୟ ଦେଶମାନଙ୍କୁ ଟିକା ପହଞ୍ଚାଯିବ। ସେ ଦୃଷ୍ଟିକୋଣରୁ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ଏବଂ ମୁଖ୍ୟମନ୍ତ୍ରୀମାନେ ମଧ୍ୟ କିଛି ପରାମର୍ଶ ଦେବେ, କିଛି ଯଦି ରହିଥିବ ଆବଶ୍ୟକତା ସେ ବିଷୟରେ ଜଣାଇବେ। ତା ସହିତ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ କିଛି ବିଷୟରେ ନିର୍ଦ୍ଦେଶ ମଧ୍ୟ ଦେବେ। ନିଶ୍ଚିତ ଭାବରେ ଆଜି ବୈଠକ ଗୁରୁତ୍ୱ ବହନ କରୁଛି।